ଦେଖନ୍ତୁ, ଯେଉଁମାନେ ବି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ସେମାନଙ୍କ ଭିତରେ ଜଣେ 26 ବର୍ଷ ସାଂସଦ ଥିଲେ ଆଉ ଜଣେ 10 ବର୍ଷ ସାଂସଦ ଥିଲେ। ଯିଏ 10 ବର୍ଷ ସାଂସଦ ଥିଲେ ସେ ଏବଂ 26 ବର୍ଷ ସାଂସଦ ଥିବା ଦୁଇ ଜଣ ଯାକ ବିଜୁ ଜନତା ଦଳର ଦୟାରୁ, ନବୀନ ବାବୁଙ୍କ ଦୟାରୁ, ନବୀନ ବାବୁଙ୍କ ଆଶୀର୍ବାଦ ଯୋଗୁଁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ସେମାନଙ୍କର ନିଜସ୍ୱ ବୋଲି କିଛି ନଥିଲା ନା ଭବିଷ୍ୟତରେ ଅଛି। ସେମାନେ ବିଜୁ ଜନତା ଦଳକୁ ଛାଡ଼ିଦେଲେ, ନବୀନ ବାବୁଙ୍କ ନାଁ ଛାଡ଼ିଦେଲେ, ଗୋଟେ ୱାର୍ଡ ମେମ୍ବର ହେବାର କ୍ଷମତା ବି ତାଙ୍କ ପାଖରେ ନାହିଁ। ଏଇଟା ମୁଁ ଦୃଢ଼ ଭାବରେ କହିବି, ଭାରତୀୟ ଜନତା ପାର୍ଟି ଯେଉଁମାନେ ଆଜି ତାଙ୍କୁ ଦଳରେ ସାମିଲ କରିଛନ୍ତି ସେମାନେ ଅଳ୍ପ ଦିନରେ ଜାଣିଯିବେ। ଯଦି ସେମାନେ ତାଙ୍କୁ କେଉଁଠି ଲଢ଼େଇବେ ତାର ଫଳ ସେମାନେ ନିଜେ ଜାଣିଯିବେ ଯେ ସେମାନଙ୍କର କେପାସିଟି କ'ଣ ଅଛି। ସେମାନଙ୍କର କିଛି ନାହିଁ, ସେମାନେ ଦୁଇ ଜଣ ଯାକ ବିଗ୍ ଜିରୋ, ସେମାନଙ୍କ ପାଖରେ କିଛି ନାହିଁ। ସେଇଟା ସମୟ କହିବ। ହଁ, ତେଣୁକରି ତାର ଉତ୍ତର ମୁଁ ଦେବା ପାଇଁ ଚାହିଁବିନି ଯଦି ଶକ୍ତି ଅଛି, ଯଦି ଏତେ ଶକ୍ତିର ଅଧିକାରୀ ସେମାନେ, ତାହେଲେ ଜଣେ କ୍ୟାଣ୍ଡିଡେଟ୍ ହେଇଯିବା ଦରକାର ଓଡ଼ିଶାରୁ। ସବୁ ସିଟ୍ରେ ସେଇ ଜିତିଯିବା ଦରକାର। ଓଡ଼ିଶା ଆମର ସୁଖ ସମୃଦ୍ଧି ସବୁ ଜିନିଷ ମିଳିଯିବ, ଆଉ ଅନ୍ୟ ଲୋକ ତ ଦରକାର ନଥିଲା ନା। ତେଣୁକରି ଏଇ ଭାବନାଟା ହେଉଛି ସବୁଠୁ ବଡ଼ କଥା। ଯେଉଁ ଜାଗାରେ ଏ ପ୍ରକାର ଭାବନା ଅଛି ଏବଂ ଯେଉଁ ଦଳରେ ଏ ପ୍ରକାର ଭାବନା ଅଛି, ମୁଁ ଭାବୁଛି ଯେ ମୁଁ ସେଇଠୁ ବାହାରି ଆସିଛି, ଭଲ କରିଛି, କିଛି ଭୁଲ କରିନି। ଯେତେବେଳେ ମଣିଷ ଭାବେ ଯେ ହୁଏତ ଭୁଲ ହେଇଥାଇପାରେ, ମୁଁ ଭାବୁଛି ଯେ ମୁଁ ଭୁଲ କରିନି କହିକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।